ଟିକେ ଅନୁଭବ ପିକ୍ଚର ଯାହା ହଉଥିଲା ହଉଥିଲା ବାବୁସାନ ପିକ୍ଚର ଫାର୍ଷ୍ଟ ଟାଇମ୍ ଆଉ ଟିକେଟ୍ ଲଗାଉଛନ୍ତି ଏଇଟା ଲାଗିଲା ଜାନୁଆରୀ ପରଠୁ ଆଜି ଲାଗିଲା ଆଉ ଜାନୁଆରୀ ମାସ 22ରୁ ପରେ ଏଇଟା ଲାଗିଲା ଗାଡ଼ି ରଖିବା ପାଇଁ ଟିକେଟ୍ କରୁଛନ୍ତି ହିନ୍ଦୀ ସିନେମାରେ କରିଥିଲେ ନା ଓଡ଼ିଆ ସିନେମାରେ ହିନ୍ଦୀ ସିନେମାରେ ହେଇଥିଲା ପୁଣି ଓଡ଼ିଆ ସିନେମା ଏଇଟା ପ୍ରଥମ ଥର ପାଇଁ ଅନୁଭବ ପିକ୍ଚର ଯାହା ହଉଥିଲା ହଉଥିଲା ବାବୁସାନ ପିକ୍ଚର ଫାର୍ଷ୍ଟ ଟାଇମ୍ ଆଉ ଖୁସି ତ ଲାଗିବ କାରଣ ବେପାର ହେଲେ ଖୁସି କାହାକୁ ନ ଲାଗେ ଆସ ଭାଇ ଦେଲ ଭାଇ ଭାଇ ଦମନ ଦେଖିଲ ନା ନାଇଁ ନାଇଁ ଦେଖିନୁ କିନ୍ତୁ ଭଲ ପ୍ରିଭ୍ୟୁ ଅଛି ସମ୍ବଲପୁର ଭଲ।